ପହିଲି ରଜ ପରେ ଆଜି ହେଉଛି ଦ୍ୱିତୀୟ ଦିନ ରଜ, ଅର୍ଥାତ୍ ରଜ ସଂକ୍ରାନ୍ତି। ଏବଂ ରଜ ସଂକ୍ରାନ୍ତିରେ କଟକ ସହରରେ ସେହି ଉତ୍ସାହ ରହିଛି ପିଲାମାନଙ୍କ ମଧ୍ୟରେ। ଆଜି ଦୋଳି ଖେଳ ସହିତ ପୁଚି ଖେଳ, ତା ସହିତ ଝୋଟିର ପ୍ରତିଯୋଗିତା ମଧ୍ୟ କରାଯାଉଛି। ଆମେ ରହିଛୁ ଶହୀଦ ଭବନଠାରେ। ଶହୀଦ ଭବନ ଆପଣ ଜାଣିଛନ୍ତି ଶୂନ୍ୟ ମନ୍ଦିର ଯେଉଁ ରହିଛି, ଆୟୋଜକ ରହିଛନ୍ତି, ସେମାନେ ଆଜି ପ୍ରତିଯୋଗିତା କରୁଛନ୍ତି। ଯେଉଁ ପୁଚି ସହିତ ନାଚ ଗୀତର ଆସର ରହିଛି, ତା ସହିତ ଝୋଟିର ମଧ୍ୟ ପ୍ରତିଯୋଗିତା କରାଯିବ। ଏବଂ ତା ସହିତ ପାଞ୍ଚଟି ରାଜ୍ୟର ଯେଉଁ ରହିଛନ୍ତି କଳାକାରମାନେ, ସେମାନେ ମଧ୍ୟ ଏଥିରେ ଭାଗ ନେଉଛନ୍ତି। ନିଶ୍ଚିତ ଭାବରେ ପିଲାମାନଙ୍କ ଉତ୍ସାହ ରହିଛି, କାରଣ ରଜ ଯେହେତୁ ବରଷକ ଥରେ ଆସିଛି ଏବଂ ଏଇ ଯେଉଁ ଚାରି ଦିନ ଧରିକି ଖାସ କରି କୁଆଁରୀ ଝିଅମାନଙ୍କ ପାଇଁ ଗୋଟେ ସ୍ପେଶାଲ ଡେ ଥାଏ, ତେଣୁ ସେମାନେ ସବୁପ୍ରକାର ଚାନ୍ସ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି। ଯାହା ଯାହା ରଜରେ ଏନ୍ଜୟ କରିବା କଥା ସେମାନେ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଆମର ପ୍ରତିକ୍ରିୟା ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା କିଭଳି ଏନ୍ଜୟ କରୁଛନ୍ତି। ମ୍ୟାଡ଼ାମ, ପ୍ରଥମେ ତ ଆଜି ଦ୍ୱିତୀୟ ଦିନ ରଜ ରହିଛି, ପ୍ରଥମ ଦିନ ରଜ ସରିଛି, କେମିତି ସେଲିବ୍ରେଟ କରୁଛନ୍ତି ସାଙ୍ଗମାନଙ୍କ ସହିତ? ବହୁତ ଭଲ ସହିତ ସେଲିବ୍ରେଟ କରୁଛି। ଆପଣମାନେ ଦେଖୁଥିବେ ମୁଁ ଏତେ ମଜାରେ ନାଚୁଛି, ଏତେ ଖୁସି ଭରା ହେଇକି ନାଚୁଛି। ଆଉ ତା ଭିତରେ ଫାର୍ଷ୍ଟ ଯେତେ ପହିଲି ରଜ, ଆଉ ପହିଲି ରଜରେ ଏତେ ମିଠାପଣା, ଏତେ ଲୋକବାକ, ରାଣୀ ଭଳିଆ ପୁରା ଏମିତି ଟ୍ରିଟମେଣ୍ଟ ପାଇକି ଏତେ ଖୁସି ଲାଗୁଛି। ଆଉ ଏଇ ଚାରି ଦିନ ତ ଏଇ ମହୋତ୍ସବରେ ଏତେ ଭଲ ସେ ବିତିବ, ମୁଁ ଆଗକୁ ଏଇ ଡ୍ୟାନ୍ସ ଫ୍ୟାନ୍ସ କରିବା ପାଇଁ ବହୁତ ଖୁସି ଅଛି। ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି ଡ୍ୟାନ୍ସ କରିକି, ଏବଂ ଏ ମାହୋଲ ଆପଣ ଜାଣିପାରୁଥିବେ କେତେ ଖୁସି ଅଛନ୍ତି, କେତେ ଏନ୍ଜୟ କରୁଛନ୍ତି। ଏବଂ ପିଲାମାନେ ଉତ୍ସାହିତ ଅଛନ୍ତି, ଯେହେତୁ ଆହୁରି ମଧ୍ୟ ରଜ ରହିଛି, ଆଜି ଦ୍ୱିତୀୟ ଦିନ ରହିଛି, ଯେହେତୁ ଝିଅମାନଙ୍କର ଗୋଟିଏ ସ୍ପେଶାଲ ପର୍ବ, ତେଣୁ ଆମେ ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁ ଝିଅମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଯେଉଁ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯିବ ବୋଲି ଯାହା ସୂଚନା ରହିଛି। ଏବଂ ଆମ ସହିତ ଅଛନ୍ତି ଆଉ କିଛି ଝିଅ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଏବଂ ଯେଉଁ ଏନ୍ଜୟ କରୁଛନ୍ତି, କିଭଳି ଏନ୍ଜୟ କରୁଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଏବଂ ଦେଖନ୍ତୁ ନାଚ ଗୀତରେ ମସଗୁଲ ରହିଛନ୍ତି ଝିଅମାନେ, ଏ ନାଚରୁ ଆପଣ ଅନୁମାନ କରିପାରୁଥିବେ କେତେ ଏନ୍ଜୟ କରୁଛନ୍ତି, କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ କେତେ ସେଲିବ୍ରେଟ କରୁଛନ୍ତି ଆଜି ଦ୍ୱିତୀୟ ଦିନ ରଜ ରହିଛି? ରଜ ବହୁତ ଭଲସେ ସେଲିବ୍ରେଟ ଚାଲିଛି, ଆପଣ ଦେଖିପାରୁଥିବେ ସମସ୍ତେ ପୁରା ମଜାମସ୍ତିରେ ଝୁମି ଯାଇଛନ୍ତି। ଏ ଫେଷ୍ଟିଭାଲଟା ସେମିତି ଝିଅମାନଙ୍କ ମନରେ ଉଲ୍ଲାସରେ ଲହରି ଖେଳିଯାଏ, ତ ସେଇଆ ହିଁ ଚାଲିଛି ଏବେ। ଆଉ ଆଶା କରୁଛୁ ପ୍ରୋଗ୍ରାମଟା ବହୁତ ସକ୍ସେସଫୁଲ୍ ହେବ, ଏଇଟା ତ ବାସ୍ ଷ୍ଟାର୍ଟିଂ ହେଇଛି, ସୋ ଦେଖାଯାଉ ଆଗକୁ କ'ଣ ହେଉଛି। ଦିନ କାର୍ଯ୍ୟକ୍ରମ ରହିଛି ଏବଂ ଆଜି ଆମେ ଦେଖୁ ସକାଳୁ ଆରମ୍ଭ ହେଲାଣି, ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକ୍ରମ ରହିଛି। ହଁ, ଆଜି ତ ଷ୍ଟାର୍ଟ ହେଲା, ବାହାରେ ଆମର ଝୋଟି କମ୍ପିଟିସନ୍ ବି ଚାଲିଛି, ଏଠି ଡ୍ୟାନ୍ସ ଚାଲିଛି, ଆପରେ ପିଠା କମ୍ପିଟିସନ୍ ଅଛି, ଦେନ୍ ସନ୍ଧ୍ୟାରେ ବହୁତ ସାରା ଡେଲିକେସିସ୍ ମାନେ ଆସୁଛନ୍ତି, ତାଙ୍କ ପରଫର୍ମାନ୍ସ ବି ଅଛି, ସୋ ଅଭିଜ୍ଞତା ଚାରି ଦିନ ପୁରା ପ୍ୟାକ୍ଡ ଅପ୍ ଅଛି। ସାଙ୍ଗମାନେ ସହିତ କେମିତି ରଜକୁ ସେଲିବ୍ରେଟ କରୁଛୁ? ଦେଖିପାରୁଥିବେ ମୁହଁରୁ କେମିତି ସେଲିବ୍ରେଟ ଚାଲିଛି, ସମସ୍ତେ ପୁରା ହଜି ଯାଇଛନ୍ତି, ମଜି ଯାଇଛନ୍ତି ରଜର ମଜାମସ୍ତିରେ। ଏମିତି ବି ବର୍ଷକେ ଥରେ ଆସେ ରଜ, ତ ରଜଟାକୁ ଯେତେ ସେଲିବ୍ରେଟ କରିପାରିବେ ସେତେ ଭଲ, ଯେ ଏଇଟା ଆମ ସଂସ୍କୃତିର ଗୋଟେ ପାର୍ଟ, ତ ସେଇ ପ୍ରଚେଷ୍ଟାରେ ଚାଲିଛୁ। ତାର ଇଏରେ ଆସି ବହୁତ ଅପେକ୍ଷା, ଏଇ ବର୍ଷ ରଜ ଷ୍ଟାର୍ଟ ହେଲା, କେମିତି ସରିଯିବ ଜଣା ନାହିଁ, ପୁଣି ୱେଟ୍ କରିଥିବ ଆର ବର୍ଷ କେବେ ଆସିବ, କେବେ ରଜ ହେବ, କେବେ ଏନ୍ଜୟମେଣ୍ଟ ହେବ, ତ ସେଇ ପ୍ରଚେଷ୍ଟାରେ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ପିଲାମାନଙ୍କର ଏନ୍ଜୟ କେତେ ଖୁସିରେ ଏନ୍ଜୟ କରୁଛନ୍ତି, କାରଣ ଯେଉଁଭଳି କହୁଥିଲେ କି ବର୍ଷକୁ ଥରେ ଅପେକ୍ଷା ଥାଏ ଏ ରଜ ସେଲିବ୍ରେଟ କରିବା ପାଇଁ, ଏବଂ ଯେହେତୁ ଆଜି ଦୁଇ ଦିନ ହେଉଛି, ଆହୁରି ଦୁଇ ଦିନ ବାକି ଅଛି, ତେଣୁ ପୁରା ଚାରି ଦିନ ଧରି ଉପଭୋଗ କରିବେ ରଜକୁ। ତେଣୁ ଇଏ ନାଚ ଗୀତ ଭିତରେ ରଜ ସେଲିବ୍ରେଟ ନିଶ୍ଚିତ ଭାବରେ କହିପାରିବା, ଗୋଟେ ଉତ୍ସାହ ସହିତ ପାଳନ କରାଯାଉଛି, ଏବଂ ଆହୁରି ଦୁଇ ଦିନ ଯେହେତୁ ରହିଛି, ପୁରା ଭରପୁର ଏନ୍ଜୟ କରିବେ ବୋଲି ରଜକୁ ଯାହା ପ୍ରତିକ୍ରିୟା ରଖୁଥିଲେ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ।